ରାତିରେ ନିଦ ଫିଦ ହେଉଛି ଭଲ ନା ପରିସ୍ରା କ୍ଷେତ୍ର ଯାଉଛ? ନା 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 ଖୁସି ବାବା ନାଇଁ ବଜାର ଯାଇଛି ବା ବଜାର ଯାଇଛି। ବଜାର ଆସିନି ବାବା ଯାହା କ'ଣ ଚୁନା ମାଛ ଯାହାରେ ଆମର ଅଲ୍ ମାଛ ଚୁନା ମାଛ ହେଲେ ଆମର ସବୁ କରିବ ଓରା କିଛି ଦରକାର ଯେମିତି ବାବଳା ପାଞ୍ଚ ଦିନ ତଳେ ଜାଲ ଆଗେ ବସିଛନ୍ତି ଜାଲ ବସିଗଲାଣି ମସଲା ଖାଇଛି ଖାଇଛି ମାମୁଁ ଘର ତାଙ୍କର ବଢ଼ିବା ଆଉ ଭାରି ଦୁଃଖ ଚଳାଚଳ ସିଏ କୋର୍ଟରେ ଚାକିରି ପାଇଯାଇଛି ମାସେ ପଛରେ ଗାଡ଼ି ଚଲାଉଥିଲା ବାଇକ୍ ଏ ବାଇକ୍ ପଛରେ ବସିଥିଲା ନେଇ ଗାଡ଼ି ଯାହାର ବଞ୍ଚିଗଲା ବଞ୍ଚିଗଲା ଠିକ୍ ପଡ଼ାର ମୁଣ୍ଡ ବାଡ଼େଇ ହେଲା କିଛି ନାହିଁ ଭଗବାନ ଯାକୁ ଦୁଃଖ ଦେବ ଦୁଃଖ ବଳେ ଦୁଃଖ ଲାଗେ କିଛି ନାହିଁ ପାରୁନା ଅବସ୍ଥା ନାହିଁ ଗାଡ଼ିରେ ତାକୁ ବସିଥାନ୍ତି ମୁନା ବେଳା ପଡ଼ୁଛି ସେ ବେଳା ପଡ଼ାରେ ଘର ଗଲାନି ତମେ ମୁନା ସାଙ୍ଗରେ ରହିଛୁ ଘର ସେଇଠି ଯାଇ କ'ଣ କରୁଛୁ ଗଲା କ'ଣ ଖାଇଗଲା ନେଇଗଲା ନା ସିଏ ବାହାର କରିଦେଇନାହାନ୍ତି ବାହାର କ'ଣ କରିଦେଉଛ ତୁ ନିଜେ ଆତ୍ମସମ୍ମାନ କରି ଅଞ୍ଚଳ ଯାଇଛ କ'ଣ ତାମାନେ ଆଉ କ'ଣ ଆଉ ସବୁବେଳେ ସେଟା କେତେ ସହିବୁ ଯାହା ହଉ ସହିବାଟା ବୋତଲଟା ତେଲ ବୋତଲ ସହିବାଟା ସୀମା ଥାଏ ବାସ୍ ସୀମା ପାର ହେଇଗଲେ ଆଉ ସହିବେ ନା ଆଉ କ'ଣ ବହୁଟା ସବୁ ଚିନ୍ତା ଲାଗୁଥିବ